ନମସ୍କାର ଦର୍ଶକ ବନ୍ଧୁ, ଆମ ଧର୍ମଗ୍ରନ୍ଥରେ ଆତ୍ମହତ୍ୟାକୁ କାହିଁକି ବଡ଼ ପାପ ବୋଲି ଧରାଯାଏ? ଯେଉଁମାନେ ଆତ୍ମହତ୍ୟା କରିଥାନ୍ତି ସେମାନଙ୍କର ଆତ୍ମାକୁ କାହିଁକି ଶୀଘ୍ର ମୁକ୍ତି ମିଳେ ନାହିଁ? ଆମ ଧର୍ମଗ୍ରନ୍ଥ ବେଦ ଏବଂ ପୁରାଣରେ ମନୁଷ୍ୟର ଆୟୁଷକୁ 100 ବର୍ଷ ବୋଲି ବର୍ଣ୍ଣନା କରାଯାଇଛି, କିନ୍ତୁ କାହିଁକି ତାଙ୍କର କମ୍ ବୟସରେ ମୃତ୍ୟୁ ଘଟେ? ଯଦି ଆପଣ ଏହା ବିଷୟରେ ଜାଣିନାହାନ୍ତି ତେବେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଗରୁଡ଼ ପୁରାଣର ସପ୍ତମ ଅଧ୍ୟାୟରେ ପକ୍ଷୀରାଜ ଗରୁଡ଼ ଶ୍ରୀହରି ବିଷ୍ଣୁଙ୍କୁ ପଚାରିଛନ୍ତି କି, ହେ ପ୍ରଭୁ, ବେଦରେ ତ ମନୁଷ୍ୟର ଆୟୁଷ 100 ବର୍ଷ ବୋଲି ବର୍ଣ୍ଣନା କରାଯାଇଛି, କିନ୍ତୁ ମନୁଷ୍ୟର କମ୍ ବୟସରେ ମୃତ୍ୟୁ କାହିଁକି ହୁଏ? ଶ୍ରୀହରି ବିଷ୍ଣୁ ଗରୁଡ଼ଙ୍କ ପ୍ରଶ୍ନର ଉତ୍ତର ଦେଇ କହିଛନ୍ତି, ଅକାଳ ମୃତ୍ୟୁ ଅନେକ କାରଣରୁ ହେଇପାରେ। ସେ କୌଣସି ରୋଗ କାରଣରୁ ହେଉ କି କୌଣସି ଦୁର୍ଘଟଣା କାରଣରୁ। ମୃତ୍ୟୁ ପରେ ମନୁଷ୍ୟ ଭାବେ କି କାଶ ତା ସହିତ ଏ ଦୁର୍ଘଟଣା ହେଇନଥାନ୍ତା, ତାହେଲେ ତାର ମୃତ୍ୟୁ ହେଇନଥାନ୍ତା। ପରନ୍ତୁ ସେ ଜାଣିପାରେ ନାହିଁ କି ଏହା ସେ କରିଥିବା ପୂର୍ବଜନ୍ମର କୁକର୍ମର ଫଳ ବୋଲି। ତାପରେ ଶ୍ରୀକୃଷ୍ଣ କହିଲେ, ହେ ପକ୍ଷୀରାଜ, ଏହା ସତ୍ୟ କି ବେଦରେ ମନୁଷ୍ୟର ଆୟୁଷକୁ 100 ବର୍ଷ ବୋଲି କୁହାଯାଇଛି, କିନ୍ତୁ ଏଥିରେ ସେ କରିଥିବା କୁକର୍ମକୁ ମିଶାଯାଇ ନାହିଁ। ମାନେ ପ୍ରତ୍ୟେକ ମନୁଷ୍ୟର ମୃତ୍ୟୁ ସେତେବେଳେ ହୁଏ ଯେତେବେଳେ ତାର ଧର୍ମ କାର୍ଯ୍ୟ କରିବାକୁ ଶକ୍ତି ନଥାଏ, କିମ୍ବା କୌଣସି ମନୁଷ୍ୟ ନିଜ ଇଚ୍ଛାରେ ଧର୍ମ କାର୍ଯ୍ୟକୁ ତ୍ୟାଗ କରିଦିଏ। ସେଥିପାଇଁ ପୃଥିବୀରେ ତାର ବଞ୍ଚିବାର ଅବଧି ସରିଯାଏ। ଦେଖିବାକୁ ଗଲେ ପ୍ରତ୍ୟେକ ବ୍ୟକ୍ତିର ଧର୍ମ ହିଁ ତାର କର୍ମ ହୋଇଥାଏ। ମନୁଷ୍ୟର ମୃତ୍ୟୁ ସେତେବେଳେ ହୋଇଥାଏ ଯେତେବେଳେ ତାର ଏହି କର୍ମକୁ ତୁଲାଇବାକୁ ତାର ଶକ୍ତି ନଥାଏ। ମନୁଷ୍ୟର ଆୟୁଷ 100 ବର୍ଷ ହେଉନା କାହିଁକି, କିନ୍ତୁ ତାର କର୍ମ ପାଇଁ ନିଜର ଆୟୁଷକୁ ସେ ନିଜେ ହିଁ ନଷ୍ଟ କରିଦିଏ। ସେଥିପାଇଁ ମନୁଷ୍ୟକୁ ବେଦ, ଗୀତା, ଭାଗବତ ଆଦି ପୁସ୍ତକମାନ ପଢ଼ିବା ଉଚିତ। ବେଦର ଜ୍ଞାନ ନଥିବାରୁ ସେ ଜାଣିପାରେ ନାହିଁ କି ସେ କେତେବେଳେ କୁକର୍ମ କରେ। ସେଥିପାଇଁ ପ୍ରତ୍ୟେକ ମନୁଷ୍ୟକୁ ଧର୍ମ ଆଉ ଅଧର୍ମ ବିଷୟରେ ଜାଣିନେବା ଦରକାର। ଆଗକୁ ପକ୍ଷୀରାଜ ଗରୁଡ଼ ପଚାରିଲେ କି, ହେ ନାରାୟଣ, ଅକାଳ ମୃତ୍ୟୁ ପରେ ଆତ୍ମାର କଣ ହୋଇଥାଏ? ନାରାୟଣ କହିଲେ, ମନୁଷ୍ୟ ଜୀବନରେ 7ଟି ଚକ୍ର ନିଶ୍ଚିନ୍ତ। ଅକାଳ ମୃତ୍ୟୁ ଫଳରେ ଯେଉଁ ମଣିଷ ଏହି ଚକ୍ରକୁ ପୂରଣ କରିପାରନ୍ତି ନାହିଁ, ସେମାନେ ମୃତ୍ୟୁ ପରେ ଅନେକ କଷ୍ଟ ଭୋଗ କରନ୍ତି। ହଠାତ୍ ମୃତ୍ୟୁ ହେବା ଫଳରେ ମନୁଷ୍ୟର ଇଚ୍ଛା ଅସମ୍ପୂର୍ଣ୍ଣ ରହିଯାଏ। ସେହି କାରଣରୁ ଶରୀର ନଷ୍ଟ ହୋଇଯାଇଥିଲେ ମଧ୍ୟ ଆତ୍ମାର ମୋହ ଛାଡ଼େ ନାହିଁ। ସେହି ଆତ୍ମାମାନେ ନିଜ ପରିବାର ଲୋକ କିମ୍ବା ଜୀବନ୍ତ ଲୋକଙ୍କୁ କଷ୍ଟ ଦିଅନ୍ତି ଏବଂ ନିଜର ଇଚ୍ଛାକୁ ପୂରଣ କରିବାକୁ ଚେଷ୍ଟା କରନ୍ତି, ଏବଂ ଆତ୍ମାମାନେ ଅନେକ ବର୍ଷ ଧରି ଏହି ଦୁନିଆରେ ଘୂରି ବୁଲନ୍ତି। ଆଗକୁ ଶ୍ରୀହରି କହିଲେ, ପ୍ରାକୃତିକ ମୃତ୍ୟୁରେ ମରିଥିବା ବ୍ୟକ୍ତିକୁ 13 କିମ୍ବା 45 ଦିନ ପରେ ଦ୍ୱିତୀୟ ଶରୀର ପ୍ରାପ୍ତ ହୋଇଥାଏ। ସେହି ଆତ୍ମାମାନେ ପ୍ରେତୟୋନିରୁ ମୁକ୍ତ ହୋଇ ଯମଲୋକକୁ ଯାତ୍ରା କରନ୍ତି। କିନ୍ତୁ ଅକାଳ ମୃତ୍ୟୁରେ ମରିଥିବା ବ୍ୟକ୍ତି ଭୂତପ୍ରେତ, ପିଶାଚ, କୁଷ୍ମାଣ୍ଡା, ବ୍ରହ୍ମରାକ୍ଷସ, ବେତାଳ ଏବଂ ଛତ୍ରପାଳ ୟୋନିରେ ଘୂରି ବୁଲନ୍ତି। ତାଙ୍କର ଆତ୍ମାକୁ ସହଜରେ ଶାନ୍ତି ମିଳେ ନାହିଁ। ତାପରେ ଗରୁଡ଼ ଶ୍ରୀହରିଙ୍କୁ ପଚାରିଲେ କି, ପ୍ରଭୁ, ଆତ୍ମହତ୍ୟା ପାପ କାହିଁକି? ଶ୍ରୀହରି କହିଲେ, ଅକାଳ ମୃତ୍ୟୁରେ ଆତ୍ମହତ୍ୟାକୁ ସବୁଠାରୁ ନୀଚ ବୋଲି ଧରାଯାଏ। ଆତ୍ମହତ୍ୟା କରିବା ସବୁଠାରୁ ବଡ଼ ପାପ। ଗ୍ରନ୍ଥ ଅନୁସାରେ ଏହା ଘୃଣ୍ୟ କାର୍ଯ୍ୟ ଅଟେ। ଆତ୍ମହତ୍ୟା ଈଶ୍ୱରଙ୍କ ପ୍ରତି ନିରାଦର ଏବଂ ଅପମାନ। ଆତ୍ମହତ୍ୟା କରିଥିବା ମନୁଷ୍ୟର ଆତ୍ମା ମୃତ୍ୟୁ ଲୋକରେ ସେ ପର୍ଯ୍ୟନ୍ତ ଘୂରି ବୁଲେ ଯେ ପର୍ଯ୍ୟନ୍ତ ସେ ପ୍ରକୃତିର ଚକ୍ରକୁ ପୂରଣ କରେ ନାହିଁ, ଏବଂ ଆତ୍ମାକୁ ନର୍କ କିମ୍ବା ସ୍ୱର୍ଗ ଲୋକରେ ଜାଗା ମିଳେ ନାହିଁ। ଆତ୍ମାକୁ ମୃତ୍ୟୁ ପରେ ବି ସବୁଠାରୁ କଷ୍ଟଦାୟକ ଅବସ୍ଥା ଦେଇ ଯିବାକୁ ପଡ଼ିଥାଏ। ଏହି ଆତ୍ମାମାନେ ନିଜର ଅନେକ ଇଚ୍ଛାକୁ ପୂରଣ କରିବାକୁ ସେ ଅନ୍ଧକାରରେ ସେ ପର୍ଯ୍ୟନ୍ତ ଘୁରି ବୁଲନ୍ତି ଯେ ପର୍ଯ୍ୟନ୍ତ ତାଙ୍କର ଜୀବନ ଚକ୍ର ପୂରଣ ନ ହୋଇଛି। କାରଣ ମନୁଷ୍ୟ ଯଦି ଆତ୍ମହତ୍ୟା କରେ, ତେବେ ତାର କର୍ମ ଏବଂ ସେହି ଶରୀରର କାର୍ଯ୍ୟ ପୂରଣ ହୁଏ ନାହିଁ। ସେଥିପାଇଁ ସେ ଏତେ କଷ୍ଟ ଭୋଗିଥାଏ। ସେଥିପାଇଁ ଆତ୍ମହତ୍ୟା କରିବା କଥା ନୁହେଁ। ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ।